ତ ଗାଇଜ୍, ରାଜ୍ୟ ସରକାର ପିଏମ୍ ଆବାସ ଯୋଜନାରେ ବହୁତ ପରିବର୍ତ୍ତନ ଆଣିଛନ୍ତି। କ'ଣ ସେ ପରିବର୍ତ୍ତନ ଆଣିଛନ୍ତି, ଆମେ ଆଜି ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଅଛି, ଆମେ ଜାଣିବା ସବୁ ଯାକ ଡିଟେଲ୍ସ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କ'ଣ କହିଛନ୍ତି, ପୁରା ଡିଟେଲ୍ସରେ ଅଛି ଭିଡ଼ିଓ, ଆପଣମାନେ ଜମା ସ୍କିପ୍ କରନ୍ତୁନି। ଆପଣଙ୍କୁ 24 ତାରିଖରୁ ଯୋଉ ବିଧିବଦ୍ଧ ଭାବେ ସର୍ଭେ ଆପଣଙ୍କର ହବାକୁ ଯାଉଛି, ତ ସେଥିରେ ଆପଣମାନେ କେମିତି କ'ଣ ଆପଣମାନେ ଆବେଦନ କରିପାରିବେ ଆପଣଙ୍କର ଗୃହ, ତ କେମିତି କ'ଣ ସର୍ଭେ, ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଏନେ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କ'ଣ କହିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିନେବା। ତ ଚାଲନ୍ତୁ। ତାରି ଭିତରେ ଆମକୁ ଯୋଉ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡଲାଇନ ଆସିଛି, ସେ ଗାଇଡଲାଇନ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଭଲ ଭାବରେ ଦେଖିପାରୁଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ପଢ଼ି ମଧ୍ୟ ଶୁଣେଇ ଦେଉଛି। ତ 24ରୁ ଆବାସ ସର୍ଭେ, ତ ବିଧିବଦ୍ଧ ଭାବେ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 1.5ରୁ 2 ମାସ ଯାଏଁ ସର୍ଭେ ଚାଲିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 24ରୁ ଆବାସ ସର୍ଭେ ହେବାକୁ ଯାଉଛି। ଆଉ ଏଇଟା କେତେ ଦିନ ଚାଲିବ ନା, 1.5ରୁ 2 ମାସ ଯାଏଁ ମଧ୍ୟ ଚାଲିବାକୁ ଯାଉଛି। ଆପଣମାନେ ଉଭୟ ଅଫଲାଇନ୍ ଆଉ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ, ଆମର ସୂଚନା ଦେଇଛନ୍ତି ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ଚାଲନ୍ତୁ, ଆଉ କ'ଣ ଅପଡେଟ୍ ଅଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଆମେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ମନ୍ତ୍ରୀ କହିଛନ୍ତି ଯେ ଆବାସ ପାଇଁ ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନ୍ କିମ୍ବା ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ଲୋକଙ୍କୁ ସଚେତନ କରିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା କରୁଛି କେନ୍ଦ୍ର ସରକାର। ତ ଏ ନେଇ ବହୁତ ସାରା ଅପଡେଟ୍ ଅଛି, ଚାଲନ୍ତୁ ଆଗକୁ ବହୁତ ସାରା ଅପଡେଟ୍ ଆମେ ଜାଣିନେବା। ନିୟମାବଳୀକୁ ମଧ୍ୟ କୋହଳ କରିଛି। ବାର୍ଷିକ 15,000 ଆୟ ଥିଲେ ଆବେଦନ କରିପାରିବେ। ସେହିପରି ବାଇକ୍ ଏବଂ ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ତ ଗାଇଜ୍, ଆପଣଙ୍କର ଯଦି ଫ୍ରିଜ୍ ଅଛି କି ଯଦି ଆପଣଙ୍କର ବାଇକ୍ ଅଛି ମଧ୍ୟ ଆପଣମାନେ ଆବାସ ଯୋଜନାରେ ସାମିଲ ହେଇପାରିବେ। ବା ବହୁତ ସାରା ଡାଉଟ୍ ଥିଲା ଆପଣମାନଙ୍କୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରେଇଦେଲି। ତ ଗାଇଜ୍, ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଗାଇଜ୍, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏଇ ଇନଫର୍ମେସନ ଆପଣମାନଙ୍କୁ ସଠିକ୍ ୱେରେ ଆପଣମାନେ ଏଇ ଇନଫର୍ମେସନ ଆପଣମାନେ ପାଇପାରିଥିବେ ଏଇ ଭିଡ଼ିଓ ମାଧ୍ୟମରୁ। ଆପଣମାନେ 24ରେ ଯେଉଁ ଆପ୍ଟି ଲଞ୍ଚ ହେବ ଆବାସ ପ୍ଲସ୍, ତ ସେଇଥିରେ ଆପଣମାନେ ଅଫଲାଇନରେ ଆପଣମାନେ ଆପଣଙ୍କର ପଞ୍ଚାୟତରେ ଆପଣମାନେ ଆବେଦନ କରିପାରିବେ ବା ଆପଣଙ୍କର ଅନଲାଇନରେ ଆପଣମାନେ ଆବାସ ପ୍ଲସ୍ ଯୋଜନା ବା ଆବାସ ଯୋଜନାରେ ଆବାସ ପ୍ଲସ୍ ଗୋଟେ ଯୋଜନା ଆସିବ ବା ଆପ୍ଟେ ଗୋଟେ ଆସିବ, ସେଇଥିରେ ଆପଣମାନେ କ'ଣ କରିପାରିବେ ନା, ଆପଣମାନେ ସେଥିରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ପିଏମ୍ ଆବାସ ଘର। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ନମସ୍କାର, ଜୟ ଜଗନ୍ନାଥ।